मौसा तमे कौन करो पागल मौसा मो बापा को साधो को साधो के तो तमे काहे खाई तू मो बापा को साधो के लोग खाई लो काहे की আজি পর্যন্ত পাগল অভিনয় করে পাগল অভিনয় করুলা পাগল অভিনয় করি তুমি গলা খাইদেলি তো ভুল কলি তুমি সেই পুଅ না ଯିଏ ଦିନ ଅସହାୟରେ ପଡ଼ିଥିଲା ସେଇ ଝିଅ ହାତରୁ ରାଖିକି ତାର ଭାଇ ହୋଇଥିଲ। ହଁ ମଉସା ମୁଁ ହଉଛି ସେଇ ସୌରଭ ସାହାନୀ ଯେ କି ଯାହାକୁ ଭଉଣୀ ପାଇ ଏ ଅମଣିଷଟା ମଣିଷ ପାଲଟି ଯାଇଛି। ମଉସା ମୁହଁରେ ଜାଣି ରଖିଛ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛ। ବନ୍ଦ କର ମଉସା ବନ୍ଦ କର ଏସବୁ ଏ ସୌରଭ ସାହାନୀ ଏସବୁକୁ ବିଶ୍ୱାସ କରେନି କିନ୍ତୁ ମୋ ବାପା ଏମିତି ଘଟଣାରେ ମରିଯାଇଛନ୍ତି ଯେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି ମଉସା କେବେ ନୁହେଁ। କିଏ ତୁମ ବାପା ତାଙ୍କ ନାଁ କଣ କଣ ତାଙ୍କର ପରିଚୟ? ମୋ ବାପାଙ୍କ ନାଁ ହଉଛି କଣ ତାଙ୍କ ନାଁ? ଶୁଣିବ ମଉସା ଦୀର୍ଘ 15 ବର୍ଷର ଅତୀତ ଘଟଣାଟା ହଉ ଶୁଣ ମଉସା ମତେ ଠିକ 8 ବର୍ଷ ହେଇଥାଏ ସେଦିନ ହୋଇଥାଏ ଅକ୍ଟୋବର ମାସ 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ। ମୁଁ ମୋ ଭଉଣୀ ମୋ ବୋଉ ଆମେ ଗୋଟେ ଘରେ ଶୋଇଥାଉ। ହଠାତ୍ ଆମ ଘରେ ନିଆଁ ଲାଗିଗଲା। ମୋ ବୋଉ ଆମ ଭାଇ ଭଉଣୀକି କେବେ ବି ଭଲ ପାଏନି। ମୋ ବାପା ଆପଣଙ୍କ ଭଳି ତାଙ୍କ ଡାହାଣ ଗୋଡ଼ କଟି ଯାଇଛି। ଆମ ଘରଟା ହୁ ହୁ ଶୁଣୁଥାଏ। ମୁଁ ବାହାରକୁ ବାହାରି ଆସି ଦେଖିଲା ବେଳକୁ ନିଆଁ ଲିଭେଇ ଦେଖିଲା ବେଳକୁ କେବଳ କେତେ ଖଣ୍ଡ ହାର ପାଇଲି। ସେଇ ପ୍ରତିଶୋଧ ନେଇ ମୁଁ ଅନାଥ ଆଶ୍ରମରେ ବଲିଲି। ପ୍ରତିଶୋଧର ନିଆଁଟା ମୋ ଦେହରେ ଏତେ ଜଳୁଥିଲା ଯେ ଏ ଚନ୍ଦନ ଛୋଟାରୁ ମୁଁ ହେଇଗଲି ସୌରଭ ସାହାନୀ। ସୁବ୍ରତ ଛୋଟରାୟ। ମୁଁ ତାହେଲେ ମୋ ଚନ୍ଦନ? କିଏ ତମେ? କଣ ତମ କରୁଛ? ମତେ ଚିହ୍ନି ପାରୁନୁ ଚନ୍ଦନ? ମୁଁ ତୋ ବାପା ସୁବ୍ରତ ଛୋଟରାୟ। ମୋ ବାପା ତ କେବେଠାରୁ ମରିଯାଇଛନ୍ତି। ନାହିଁରେ ଚନ୍ଦନ ମୁଁ ମରିନି ରେ। ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସେଦିନ ତୁମମାନଙ୍କୁ ଘରେ ଶୁଆଇ ଯାଇ ଗୋଟେ କାମରେ 8 ଦିନ ପାଇଁ ମୁଁ କଲିକତା ଚାଲିଗଲି। ଘରୁ ଆସି କଲିକତାରୁ ଫେରି ଆସି ଦେଖେ ତ ଘରେ ଆମର ପାଉଁଶ ପୋଡ଼ି ସବୁ ପଡ଼ି ରହିଛି। ତା ପଛରେ ସେ ପାଉଁଶ ଆଉ ଅଙ୍ଗାର ଭିତରୁ ମୁଁ ତୁମ ମାନଙ୍କୁ ବହୁତ ଖୋଜିଲି। ପାଇଲି ସେଇ ଫୁଲ ହାର। ଆଉ ତୁ ଜାଣିଛୁ ଆମ ଘରେ ନିଆଁ ଲଗେଇଥିଲା କିଏ? ତୋ ବୋଉ ସ୍ୱପ୍ନା। ସତ କହୁଥିଲେ ଚନ୍ଦନ ମୁଁ ତୋ ବାପା ସୁବ୍ରତ ଛୋଟରାୟ। ବାପା ଆପଣଙ୍କ ହଳଦୀ ବସନ୍ତ ଗୁଣ ରୂପେ नहीं देखो
ଆଗ ଛାଡୁଛ ତତେ ମୁଁ ଆଣିଥାନ୍ତି ମୋ ସହିତ ଆମେରିକା ନେଇଛି ଆଜି ତୋ ସହିତ ମୁଁ ଟିକେ କିତି ମୋ ସହିତ ଖେଳ ଆଜି ମୁଁ ତୋ ସହିତ ଟିକେ ଖେଳ ଆମେରିକା ପଠେଇବ अरे तुम्हें मैंने कहीं की मो पाखरे बसी अरे मु गोटे छुंटा मोर बस अरे कहा को साहाଯ୍ୟ देई पारुछि ना काहाटू साहाଯ୍য मागी पारुछि अरे माने के देखी दादा माने তবে বসে কে বসে মানে আরে জি ଆମ ଘରେ ଚାକର ଥିଲା ତାକୁ ଚିହ୍ନିଛୁ ଆରେ ତ ବାପା ଆରେ ତ ମାନୁଷ ନୁହେଁ ମୋ ଜୀବନର ଭାଇ ମନୋଜ ଚୌଧୁରୀ ମୁଁ ଆଉ ବଞ୍ଚିବି ରେ